ଆଜି ପୂର୍ବାହ୍ନ 8:30ରେ ମଞ୍ଚ ତରଫରୁ ସଭାପତି ସୋମନାଥ ନାୟକଙ୍କ ବାସଭବନ ସମ୍ମୁଖରେ ପବିତ୍ର ତ୍ରିରଙ୍ଗା ପତାକା ଉତ୍ତୋଳନ ହୋଇଯାଇଛି। ସଭାପତି ପତାକା ଉତ୍ତୋଳନ କରି ସମବେତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆମେ କଷ୍ଟଲବ୍ଧ ସ୍ୱାଧୀନତା ରଖିବାକୁ ହେଲେ ଆମେ ମହାଭାରତୀୟ ଭାବେ ଉଦ୍ବୁଦ୍ଧ ହେବାକୁ ହେବ। ସମସ୍ତେ ଜାତି ଧର୍ମ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ ଆମେ ଏକଜୁଟ ହୋଇ ଏ ଦେଶର ସାର୍ବଭୌମତ୍ୱ ରକ୍ଷା କରିବାକୁ ହେବ। ଆମର ଅମର ଶହୀଦମାନଙ୍କୁ ଆଜି ସ୍ମରଣ କରି ତାଙ୍କ ପଦାଙ୍କ ଅନୁସରଣ କରିବା, କୋଷାଧ୍ୟକ୍ଷ ବ୍ରଜଗୋପାଳ ମହାରଣା, ସମ୍ପାଦକ ରବୀନ୍ଦ୍ର ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଶିବାରାମ ପଣ୍ଡା ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପତାକା ଉତ୍ତୋଳନ ପରେ ପରେ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଓ ସରସ୍ୱତୀ ବିଦ୍ୟା ମନ୍ଦିରରେ ମଞ୍ଚ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଧୂମସର ବରିଷ୍ଠ ନାଗରିକ ମଞ୍ଚ ପ୍ରତିବର୍ଷ ପରି ଆଜି ମଧ୍ୟ ଏହି ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ସ୍ୱାଧୀନତା ଦିବସର ଏକ ସ୍ୱାତନ୍ତ୍ର୍ୟ ରହିଛି ଏଥିପାଇଁ ଯେ ଆଜି ସାରା ଭାରତବର୍ଷ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ସେହି ଅବସରରେ ଏହି ସ୍ୱାଧୀନତା ଦିବସ ଆମେ ଆଜି ପାଳନ କରୁଛେ। ତେଣୁ ଏହାର ଏକ ସ୍ୱାତନ୍ତ୍ର୍ୟ ରହିଛି ନିଶ୍ଚିତ ଭାବରେ। ଆଜି ସାରା ଭାରତ ଉତ୍ସବ ମୁଖର, ଆଜି ସମସ୍ତ ଘରେ ଘରେ ଆଜି ଏହି ତ୍ରିରଙ୍ଗା ପତାକା ଆଡ଼ୁଛି। ଆଜି ଏହି ଅମୃତ ମହୋତ୍ସବ ଅବସରରେ ଆମେମାନେ ବରିଷ୍ଠ ନାଗରିକମାନେ ଆଜି ଏଇଠି ଏକାଠି ହେଇଛେ। ଆମର ଅତୀତର ସମସ୍ତ ସ୍ମୃତିକୁ ଆମେ ମନେ ପକାଇବା, ଯେଉଁମାନଙ୍କର ପ୍ରାଣବଳୀ ଦ୍ୱାରା ଏ ଦେଶ ସ୍ୱାଧୀନ ହୋଇଛି, ଯେଉଁମାନଙ୍କର ଆତ୍ମତ୍ୟାଗରେ ଆଜି ଏ ଭାରତର ସ୍ୱାଧୀନ ହୋଇଛି, ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ଆଜି ସମଗ୍ର ପୃଥିବୀରେ ପରିଚିତ। ସେହି ଭାରତବର୍ଷର ମାନକୁ, ସେ ଭାରତବର୍ଷର ଏକତାକୁ ଆମେ ବଜାୟ ରଖିବା ପାଇଁ ଆଜି ଶପଥ ନେବା ଏହି ଅବସରରେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।